ଭାଇରାଲ ବୟ ପ୍ରଦୀପକୁ ମିଳିଲା ସହାୟତାର ପ୍ରତିଶ୍ରୁତି। ପ୍ରତିଶ୍ରୁତି ଦେଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ। ସୈନିକ ହେବା ଆଗରୁ ହୋଇଗଲେ ପ୍ରସିଦ୍ଧ। ଅଜାଡ଼ି ହେଉଛି ପ୍ରଶଂସା ଓ ସହାୟତା। ମିଡ୍ନାଇଟ୍ ରନର୍ ବୟ ପାଲଟିଛନ୍ତି ଯୁବପିଢ଼ିଙ୍କ ପ୍ରେରଣା। କଥାରେ ଅଛି ସ୍ୱପ୍ନ ସୁଆଇ ଦିଏନା, ଯାହାର ଜ୍ୱଳନ୍ତ ଉଦାହରଣ 19 ବର୍ଷର ବାଳକ ପ୍ରଦୀପ ମେହେରା। ସେନାରେ ଭର୍ତ୍ତି ହେବାର ନିଶାରେ ମସଗୁଲ ପ୍ରଦୀପ ରାତି ଅଧରେ ଦିଲ୍ଲୀର ଖୋଲା ରାସ୍ତାରେ ଦୌଡ଼ି ଦୌଡ଼ି କରୁଥିଲେ ଅଭ୍ୟାସ। ଏହି ଅଭ୍ୟାସ ସମୟର ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାରେ ପ୍ରଦୀପ ଆଉ ତାଙ୍କ ସେନାରେ ଭର୍ତ୍ତି ହେବାର ଦୃଢ଼ ଇଚ୍ଛା। ଏବେ ସତ ହେବାକୁ ଯାଉଛି ଭାଇରାଲ ବୟ ପ୍ରଦୀପଙ୍କ ସ୍ୱପ୍ନ। ଭିଡିଓ ଭାଇରାଲ ହେବା ପରେ ପ୍ରଦୀପ ମେହେରାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ନୋଏଡା ଜିଲ୍ଲା ପ୍ରଶାସନ। ପ୍ରଦୀପଙ୍କ ମାଆଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ। ଏହାସହ ସେନାରେ ଭର୍ତ୍ତି ପାଇଁ ପ୍ରଦୀପଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ମିଳିଛି। 19 ବର୍ଷର ବାଳକ ପ୍ରଦୀପ ମେହେରା ନୋଏଡା ଡିଏମ୍‌ଙ୍କୁ ସାକ୍ଷାତ କରିବା ପରେ କହିଛନ୍ତି, ଡିଏମ୍ ସାହେବ ସେ ମୁଲାକାତ ହୋଇ ତୋ ଉନ୍ହୋନେ ପହେଲେ ତୋ ମମ୍ମି କେ ଇଲାଜ କେ ଲିଏ ଜୋ କିଆ ହେ ବୋଲେ ଥେ ଠିକ୍ ହେ ହମ୍ କରତେ ହେ ଆପ ଜୋ ଉନକେ ଡକ୍ୟୁମେଣ୍ଟସ ହେ ଉନକୋ ୟହାଁ ଜମା କର ଦିଜିଏ, ହମ୍ ଆପକି ପୁରି ମଦଦ କରେଙ୍ଗେ ଆପକେ ମାଁ କେ ଇଲାଜ ମେ। ଔର ଦୁସରା ଉନ୍ହୋନେ ବୋଲା କି ଆପକି ଜୋ ଆର୍ଥିକ ସହାୟତା ଓ ମତଲବ ଜୋ ଆପକୋ ଇଣ୍ଡିଆନ ଆର୍ମି କେ ତୟାରୀ କେ ଲିଏ ଜୋ ଜୋ କୁଛ ଭି ଆପକୋ ଚାହିଏ ଓ ହମ୍ ଆପକୋ କରାଏଙ୍ଗେ ୟା କିସି ଭି ରିକ୍ୱାୟରମେଣ୍ଟ ସେ ଆପ ହମ୍ ଆପକେ ଟ୍ରେନିଂ କରବାଏଙ୍ଗେ କରକେ ଇସକେ ଲିଏ ହମ୍ ଆପକି ପୁରି ମଦଦ କରେଙ୍ଗେ। ମ୍ୟାକଡୋନାଲ୍ଡରେ କାମ କରନ୍ତି ପ୍ରଦୀପ ମେହେରା। ଡ୍ୟୁଟି ସାରି ରାତିରେ ଘରକୁ ଫେରିବା ବେଳେ ସବୁଦିନ ସେ 10 କିଲୋମିଟର ଦୌଡ଼ି ଦୌଡ଼ି ଫେରନ୍ତି। କିଛିଦିନ ତଳେ ସେ କାମ ସାରି ଦୌଡ଼ି ଦୌଡ଼ି ଘରକୁ ଫେରୁଥିବା ବେଳେ ଚଳଚ୍ଚିତ୍ର ନିର୍ମାତା ବିନୋଦ କାପ୍ରି ତାଙ୍କୁ ନିଜ କ୍ୟାମେରାରେ ସୁଟ୍ କରିଥିଲେ। ଭାଇରାଲ ହୋଇଥିଲା ପ୍ରଦୀପଙ୍କ ରାତି ଅଧିଆ ଦୌଡ଼ର ଭିଡିଓ। ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ସେ ପାଲଟି ଯାଇଥିଲେ ଇଣ୍ଟରନେଟ୍ ସେନ୍ସେସନ୍। ଏବେ ଭାଇରାଲ ବୟଙ୍କ ଉପରେ ଅଜାଡ଼ି ହେବା ଆରମ୍ଭ ହୋଇଛି ପ୍ରଶଂସା ଓ ସହାୟତାର ପ୍ରତିଶ୍ରୁତି। ପ୍ରଦୀପଙ୍କ ଜୀବନ ସଂଘର୍ଷର ଭିଡିଓ ଦେଶର ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।